40 ଭାଗ ଖଳନାୟକ, 40 ଭାଗ ଖଳନାୟକ, ହେଲେ 60 ଭାଗ ନାୟକ। ଚୁପ୍ କମ୍ ଆଉ ଗପୁଡା ଅଧିକ। ମାଙ୍କ ଆଗରେ ଚୁଗୁଲି କରେ, ହେଲେ ଅନ୍ୟମାନଙ୍କ ଆଗରେ ମୋର ବହୁତ ବଡ ପ୍ରଶଂସକ। ସେ ହେଉଛି ମୋ ଭାଇ, ମୋ କାହାଣୀର ନିର୍ଦ୍ଦେଶକ। ଦେଖିଛି ଦେଖିଛି ତାକୁ ମୁଁ ଅନ୍ୟ ଦିନ ମାନଙ୍କରେ, ଆଉ ଗୋଟେ ଦିନ ରାକ୍ଷୀ ପୂର୍ଣ୍ଣମୀ ଦିନରେ ଯେମିତି ସେ କହେ, ତୁ ବାନ୍ଧିଦେ ମୋ ହାତରେ, ତୋଉଠର ଖୁସି ପାଇଁ ମୁଁ ଲଢେଇ ଯିବି ଦୁନିଆ ସାଙ୍ଗରେ, ଫୁଲ ବିଛେଇ ଦେବି ତୁ ଚାଲୁଥିବା ରାସ୍ତାରେ, ତୋ ଭାଗର ଦୁଃଖ ଗୁଡା ବିଧାତାକୁ କହି ଲେଖିଦେବି ମୋ ଭାଗ୍ୟରେ। ଭାଇ, ତୁ ଏତେ ଭଲ କାହିଁକି ହେଲୁ ରେ? ସବୁ କଥାରେ ଆଗ ମୁଣ୍ଡ ନୁହେଁ ନାକ ଯେ ପୁରାଏ, ଖାଇବା ଜିନିଷର ଅଧା ଏକା ଖାଇଯାଏ, କୁଣ୍ଡା ହୋଇଥିବା ଚୁଟିକୁ ଅସଜଡା କରି ଜୀବନକୁ ଯିଏ ସଜାଡି ଦିଏ, ଗୁପ୍ତ କଥାକୁ ଗୁପ୍ତ ରଖିବା ପାଇଁ ଧମକ ଚମକ କରି ଲାଞ୍ଚ ମାଗୁଥାଏ, ହେଲେ ମୋ ଆଖିରେ କେବେ ଲୁହ ନ ଆସୁ, ବହୁତ ବଡ ଦାୟିତ୍ୱକୁ ଯେ ମୁଣ୍ଡରେ ବୋହୁଥାଏ, ସେ ମୋ ଭାଇ ହେଇଥାଏ। କୁହନ୍ତି ବାପ ଥିବା ପୁଅ କେବେ ସଭାରେ ହାରେନି। କୁହନ୍ତି ବାପ ଥିବା ପୁଅ କେବେ ସଭାରେ ହାରେନି, ଆଉ ମୁଁ କୁହେ ଭାଇ ଥିବା ଭଉଣୀ କେବେ ଜୀବନ ଯୁଦ୍ଧରେ ହାରେନି।